ନିର୍ମଲ କ୍ରିଏସନରେ ଆପଣମାନଙ୍କୁ ଫ୍ରିରେ ସବୁଯାକ PDF ପ୍ରୋଭାଇଡ଼ କରାଯାଉଥିଲା, କିନ୍ତୁ ଆପଣମାନଙ୍କର ଏତେ ସାରା ରେସ୍ପନ୍ସ ଓ ଆପଣମାନଙ୍କର ଏତେ ସାରା PDF ସକ୍ସେସ୍ ଦେଖି ଆମେମାନେ ଆପଣମାନଙ୍କ ପାଇଁ ଗୋଟେ ସେବା କେନ୍ଦ୍ର ତରଫରୁ ଗୋଟେ ଖୋଲିଛୁ, ଯାହାଫଳରେ ଆପଣମାନେ ଯଦି କିଛି ଚାହୁଁଛନ୍ତି ନିର୍ମଳ କ୍ରିଏସନକୁ ଡୋନେଟ୍ କରିବା ପାଇଁ କି ନିର୍ମଳ କ୍ରିଏସନକୁ ସହଯୋଗର ହାତ ବଢ଼ାଇବା ପାଇଁ, ଆମକୁ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଆପଣଙ୍କର ଯାହା ବି କିଛି ଆପଣମାନଙ୍କର ପ୍ରାପ୍ୟ ଦେବା ପାଇଁ ଚାହୁଁଛନ୍ତି ନିର୍ମଳ କ୍ରିଏସନକୁ, ଏଇ ହ୍ୱାଟ୍ସଆପ୍ ଥ୍ରୁ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ବିଭିନ୍ନ ସାରା ଭାୟା ଦେଖାଇଦେବୁ, ଆପଣ ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ବା ଆପଣଙ୍କର ଆମାଜନ୍ ପେ ହଉ, ବା ବ୍ୟାଙ୍କ ଆକାଉଣ୍ଟ ଥ୍ରୁ ହଉ, ଆପଣ ଯାହା ବି କିଛି ଚାହୁଁଛନ୍ତି ଆପଣମାନଙ୍କର ସକ୍ଷମ ଅନୁସାରେ ଆପଣ ନିର୍ମଳ କ୍ରିଏସନକୁ ଯଦି ସହଯୋଗର ହାତ ବଢ଼ାଇବେ, ତାହେଲେ ଆମେମାନେ ପିଲାମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଇପାରିବୁ, ଭଲ ଭଲ କ୍ୱାଲିଟିର ଭିଡ଼ିଓ ଦେଇପାରିବୁ। କାରଣ ପିଲାମାନଙ୍କ ପାଖକୁ ଏତେ ସାରା ଭିଡ଼ିଓ ପଠାଇବା ପାଇଁ ଆମେ ପିଲାମାନଙ୍କର ଅନୁକମ୍ପା ଚାହୁଁଛୁ, ଲୋକମାନଙ୍କର ସହଯୋଗ ଚାହୁଁଛୁ, ଯାହାଫଳରେ ଲୋକମାନେ ଯଦି ଆମକୁ କିଛି ସହଯୋଗ କରିବେ, ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ କ୍ୱାଲିଟିର ଭିଡ଼ିଓ ଆପଣଙ୍କ ପାଖକୁ ଦେଇପାରିବୁ। ତେଣୁକରି ଆଶା କରୁଛି ଆପଣମାନଙ୍କୁ ମୋ କଥାରେ ବୁଝିପାରୁଥିବେ, ମୋର ହ୍ୱାଟ୍ସଆପ୍ ନମ୍ବର ତ ଆପଣମାନେ ଜାଣିଛନ୍ତି। ତଥାପି ଆଉ ଥରେ କହି ରଖୁଛି 7894928042, ଆଉ ଥରେ କହି ରଖୁଛି 7894928042, ଏଥିରେ ଆମକୁ ମେସେଜ୍ କରନ୍ତୁ। ଆଉ ଯଦି କିଛି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ବି ଆମକୁ ମେସେଜ୍ କରନ୍ତୁ, ଆଉ ଲିଙ୍କ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ସେ ଲିଙ୍କ ମାଧ୍ୟମରେ ଆପଣ ଆମକୁ ଯୋଗାଯୋଗ କରିପାରିବେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। ଆଉ ଆପଣଙ୍କର ଯାହା ବି କିଛି PDF ଦରକାର, ନିର୍ମଳ କ୍ରିଏସନ୍ ଆପଣଙ୍କୁ ସବୁ PDF ପ୍ରୋଭାଇଡ଼ କରିପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭିଡ଼ିଓରେ ମୁଁ କହିଥିବା କଥା ସବୁ ଲୋକ ଜାଣିବା ଦରକାର, କାରଣ ସମସ୍ତେ ଜାଣିଲେ ଆମେ ଆପଣମାନଙ୍କ ପାଖକୁ ଭଲ କ୍ୱାଲିଟିର ଭିଡ଼ିଓ ଦେଇପାରିବୁ, ଆଉ ସମସ୍ତଙ୍କ ପାଖରେ ଖବରଟି ପହଞ୍ଚିବା ନିହାତି ଦରକାର। ଧନ୍ୟବାଦ।